ବିରତି ପରେ ସ୍ୱାଗତ। ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ପଦରୁ ହଟାଇବାକୁ କନିଷ୍ଠ ଡାକ୍ତର ସଂଘ ଜେଡିଏ ପକ୍ଷରୁ ଦାବି। ଏନେଇ ସୋମବାରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ପୂର୍ବରୁ 96 ଘଣ୍ଟା ଧରି ଆନ୍ଦୋଳନ ଚଳାଇଥିବା ଜେଡିଏ କେବଳ ଜରୁରୀକାଳୀନ ସେବା କରୁଥିଲେ। ନିର୍ଦ୍ଦେଶକ ଗତ 1.5 ବର୍ଷ ମଧ୍ୟରେ କୌଣସି ଉଲ୍ଲେଖନୀୟ କାମ କରିନାହାନ୍ତି ଓ ଛାତ୍ରଛାତ୍ରୀ କର୍ମଚାରୀଙ୍କୁ ଧମକ ଦେଉଛନ୍ତି ବୋଲି ଜେଡିଏ ପକ୍ଷରୁ କୁହାଯିବା ସହିତ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ସେପଟେ ଜେଡିଏ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବା ପରେ ରୋଗୀ ସେବା ଯେମିତି ପ୍ରଭାବିତ ନ ହେବ ସେଥିପାଇଁ ଡିନ୍ ଓ ନିର୍ଦ୍ଦେଶକ ବିକଳ୍ପ ବ୍ୟବସ୍ଥା କରିଥିବା କହିଛନ୍ତି। ଉଲ୍ଲଂଘନ ହେଉଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କର ଗାଇଡ୍ଲାଇନ୍। ଝାରସୁଗୁଡ଼ାର ଅନେକ ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ସେପଟେ ଏ ନେଇ ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲାପାଳ। କେଉଁଠି ଦିଶୁଛି ରଡ୍ ତ କେଉଁଠି ଫାଟିଛି କାନ୍ଥ, କେତେବେଳେ ବଡ଼ ଦୁର୍ଘଟଣା ଘଟିବ ତା କହି ହେଉନାହିଁ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ବ୍ଲକ କେନ୍ଥବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଏ ଦୁରାବସ୍ଥା। ବିଦ୍ୟାଳୟର 4 ଶ୍ରେଣୀଗୃହରୁ 3 ଘୋଷିତ ହୋଇଛି ଅସୁରକ୍ଷିତ। ସେହିପରି ଲଖନପୁର ବ୍ଲକ ବଡ଼ଧରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଅବସ୍ଥା ବି ତଦ୍ରୁପ। 2013 ବିଦ୍ୟାଳୟର 5 କୋଠାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଅସୁରକ୍ଷିତ କୋଠାକୁ ଭାଙ୍ଗି ନୂଆ କୋଠା ତିଆରି ଲାଗି ଜିଲ୍ଲାପାଳଙ୍କୁ ବି ଚିଠି ଦିଆଯାଇଥିଲା, ହେଲେ ଡଷ୍ଟବିନ୍ରେ ପଡ଼ିଛି ସରକାରୀ ନିର୍ଦ୍ଦେଶନାମା। 1956 ତାର ମାନେ ଆମ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହୋଇଥିଲା, ଏତିକି ଦିନ 3 ରୁମ୍ ତାର ମାନେ ଭାଙ୍ଗିଗଲାନ, ଆଉ ଗୋଟେ ରୁମ୍ ସ୍ତ୍ରୀ ବସେ 4 ରୁମ୍ରୁ, ଆଉ ବାରଣ୍ଡାରେ ତାର ମାନେ ଛୁଆମାନେ ପାଠ ପଢ଼ା ହେଉଛେ, ଆଉ ଅନେକ ଆମେ ଲେଖି ପଢ଼ିକରି ସରପଞ୍ଚ ହେଲା ଜିଲ୍ଲା ପରିଷଦ ଅନେକ ଜିନିଷଟା ଦେଲୁନ, ସେ ଜିନିଷଟି କିଛି ମାନେ ନୁହେଁ ହୁଏ। ଆମର ଇନେ 4 ରୁମ୍ ଅଛେ, 4 ରୁମ୍ରୁ 3 ରୁମ୍ ସେଫ୍ ନୁହେଁ, ଯେନ୍ଟାକି ଆମେ ଲକ୍ କରିଦେଇଛୁ ରିଲେସନ୍ କରିକିରି। ଗୋଟିଏ ରୁମ୍ରେ ଆମେ ବସଉଛୁ, ଆଉ ସେ ଗୋଟିଏ ରୁମ୍ରେ ସୁବିଧା ନାଇଁ ହେବାର ବୋଲି ବାଧ୍ୟ ହେଇକିରି ଆମେ ବାରଣ୍ଡାରେ ବସା ବୋଲେ ମଜବୁର କରୁଛୁ। ପ୍ରାଇମେରୀ ସେକ୍ସନ୍ ଯେନ୍ ଅଛେ ବସ୍ବା ଲାଗି ବହୁତ ଅସୁବିଧା ହେଉଛେ। ଟୋଟାଲ୍ ଆମର 3 ରୁମ୍ ପୁରା ଅନ୍ସେଫ୍ ଡିକ୍ଲେୟାର୍ କରାହେଇଗଲାନ, ଯେନ୍ଟାକି ଗତ ବର୍ଷ ଆମର DOSR ବି ପରିଦର୍ଶନ କରିକି ଯାଇଛନ୍, ଆଉ ଯେନ୍ 3 ରୁମ୍ରେ ବସୁଛନ୍ ଛୁଆ ସେଟା ପୁରା ଅନ୍ସେଫ୍, ମାନେ ବର୍ଷା ମାସେ ପାଣି ଗଲୁଛି, ବହୁତ ଗଲୁଛି ପାଣି, ମାନେ ବସ୍ବା ଲାଗି ଅନ୍ଫିଟ୍। ଜିଲ୍ଲାରେ ବାରମ୍ବାର ଉଲ୍ଲଂଘନ ହେଉଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଗାଇଡ୍ଲାଇନ୍। 120 ବିଦ୍ୟାଳୟର 221 ଶ୍ରେଣୀଗୃହକୁ 2012 ଘୋଷିତ ହୋଇଥିଲା ବିପଦ ସଂକୁଳ, ହେଲେ ଅନୁଦାନ ସାଜିଛି ବାଧକ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆମର ସର୍ଭେ କରାହେଇଥିଲା, ସେଇଟାକୁ ଅନ୍ସେବଲ୍ ଡିକ୍ଲେୟାର କରାହେଇଛି, ସେଥିରେ ଆମର କ୍ଲାସ୍ ଫ୍ଲାସ୍ ହେଉନାହିଁ, କିନ୍ତୁ ସେ ବିଲ୍ଡିଂଟା ଏପର୍ଯ୍ୟନ୍ତ ଡିମୋଲିସ୍ କରାଯାଇପାରିନି। ସେ DPC ଅଫିସରୁ ଫଣ୍ଡିଂ କନଷ୍ଟ୍ରେଣ୍ଟ ଯୋଗୁଁ ସେଗୁଡ଼ାକ ଆମେ ଏବେ DMFରୁ ଟେକଅପ୍ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଝାରସୁଗୁଡ଼ା ଜିଲ୍ଲାରେ ସର୍ବମୋଟ 221 ଅନ୍ସେଫ୍ ବିଲ୍ଡିଂ ଅଛି, ଏବଂ ତାର ମରାମତି ପାଇଁ ଆମେ ଦେଖିଛୁ ରାମସା ଏବଂ ସର୍ବଶିକ୍ଷାରେ 2013-14 କୌଣସି ଅନୁଦାନ ଆସିନି, ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ, ଯେହେତୁ ଝାରସୁଗୁଡ଼ା ଗୋଟେ ମାଇନିଂ। ଅସୁରକ୍ଷିତ କୋଠାରେ ଗଢ଼ା ହେଉଛି ଭବିଷ୍ୟତ, ସେପଟେ ପ୍ରଶାସନର ନାହିଁ ଚିନ୍ତା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, News18 ଓଡ଼ିଆ। ପଞ୍ଚୁକ ଓ ବଡ଼ ଓଷା ନେଇ ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବ କ୍ଷେତ୍ର ଆଠଗଡ଼ର ଧବଳେଶ୍ୱର ପୀଠ। ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ପହିଲି ପଞ୍ଚୁକ ଓ ବଡ଼ ଓଷା ପର୍ବ। 3 ଧରି ଧବଳେଶ୍ୱର ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହେବ। ଏହି ବେଶ ଏକ ଦୁର୍ଲଭ ବେଶ ହୋଇଥିବା ଯୋଗୁଁ ଦୂରଦୂରାନ୍ତରୁ ଭକ୍ତମାନେ ଧାଇ ଆସିଛନ୍ତି ଏହି ପୀଠକୁ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ସିଧାସଳଖ ଯିବା ଧବଳେଶ୍ୱର ପୀଠ, ଯେଉଁଠାରେ ଅଛନ୍ତି ପ୍ରତିନିଧି ସନ୍ତୋଷ ପାରିକ। ସନ୍ତୋଷ, ଆଜି ଧବଳେଶ୍ୱର ପୀଠରେ ପ୍ରଥମ ଦିନ ରହିଛି ପଞ୍ଚୁକର, କିଭଳି ସମସ୍ତ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି, ବର୍ତ୍ତମାନର ପରିବେଶ କ'ଣ ରହିଛି? ଦେଖନ୍ତୁ ଯୋଗମାୟା, ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ବାବା ଧବଳେଶ୍ୱରଙ୍କର ବଡ଼ ସିଙ୍ଗାର ବେଶ ଦେଖିବା ପାଇଁ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ପୀଠ ହେଉଠିଛି ଚଳଚଞ୍ଚଳ। ଗତକାଲି ହେଉଥିଲା ପହିଲି ପଞ୍ଚୁକ, ଆଜି ହେଉଛି ଦ୍ୱିତୀୟ ପଞ୍ଚୁକ। ଏହି ଦ୍ୱିତୀୟ ପଞ୍ଚୁକ 3 ଧରି ବାବା ଧବଳେଶ୍ୱରଙ୍କର ବଡ଼ ସିଙ୍ଘାର ବେଶ, ଏହି ଦୁର୍ଲଭ ବେଶ ଦେଖିବା ପାଇଁ ବାବା ଧବଳେଶ୍ୱର ପୀଠଙ୍କୁ ଲାଗିଛି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କଠୁ ପଚାରି ବୁଝିବା ବାବାଙ୍କର କ'ଣ ରହିଛି ମହାତ୍ମ୍ୟ, ଯାହାଫଳରେ ଆଜି ଆପଣ ଛୁଟି ଆସିଛନ୍ତି। ଜୟ ବାବା ଧବଳେଶ୍ୱର। ବହୁତ ଦେଖିବାର ଇଚ୍ଛା ଥିଲେ ବି 55 ବର୍ଷ ପରେ ବାବା ତାଙ୍କ ପାଖକୁ ମୋତେ ଡାକିଛନ୍ତି, ମା ଆସିଛି, ବହୁତ ଖୁସି।
କିମ୍ବଦନ୍ତୀ କହେ ଭୋଳାମହାପ୍ରଭୁଙ୍କୁ ଧରା କରିଥିବାରୁ ତାଙ୍କ ନାଁ ଧବଳେଶ୍ୱର ହେଇଛି। ସେ ବହୁତ ପ୍ରସିଦ୍ଧ ଠାକୁର, ବାବାଙ୍କ ଦୋଡ଼ି ଏତେ ଦିନ ପରେ ଲାଗିଲା, ମୁଁ ବହୁତ ଖୁସି ଅଛି। ତା ବି ବଡ଼ ସିଙ୍ଗାର ବେଶରେ ବାବାଙ୍କ ଦର୍ଶନ କଲି। ଏଠିକି ବହୁତ ଭକ୍ତ ଆସୁଛନ୍ତି। ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟିର ସୁବନ୍ଦୋବସ୍ତ ସୁବ୍ୟବସ୍ଥା ଯୋଗୁଁ ଭକ୍ତମାନେ ବହୁତ ଶାନ୍ତିର ସହିତ ଦର୍ଶନ କରୁଛନ୍ତି, ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ମୁଁ ଆଜି ବାବାଙ୍କ ପିଠାରେ ରହି ନିଜକୁ ବହୁତ ଧନ୍ୟମନେ କରୁଛି। କ'ଣ କହିବେ ଆଜ୍ଞା ଆପଣ ବାବା ଧବଳେଶ୍ୱର? ମୁଁ ହେଉଛି କୋରାପୁଟରେ ରହୁଛି, କିନ୍ତୁ ମୁଁ ଭୁବନେଶ୍ୱର ବାସିନ୍ଦା। ଆଉ ବହୁତ ଆଗରୁ ଛୋଟବେଳୁ ବହୁତ ଭାବିଥିଲି ବାବାଙ୍କୁ ଦର୍ଶନ କରିବି ବୋଲି, କେବେ ସୁଯୋଗ ପାଇନଥିଲି। କିନ୍ତୁ ଆମ ପ୍ରକୃତରେ କାଲି ଫେରିଯିବାର ଥିଲା କୋରାପୁଟ, ଆମେ କିନ୍ତୁ ଅଟକିକି କେମିତି ବାବାଙ୍କୁ ଟିକେ ଦର୍ଶନ କରିକି ଯିବୁ ବୋଲି ରହିଯାଇଥିଲୁ। ତ ଆଜି ବାବାଙ୍କର ହେଉଛି ବଡ଼ସିଙ୍ଗାର ବେଶର ଦ୍ୱିତୀୟ ଦିନ, ପଞ୍ଚୁକର ବି ଦ୍ୱିତୀୟ ଦିନ। ବାବାଙ୍କର ସାଜସୁଜା ଦେଖିକି ବହୁତ ଭଲ ଲାଗିଲା, ଆଉ ଶ୍ରଦ୍ଧାଳୁମାନଙ୍କୁ ଦେଖିକି ଆମକୁ ବହୁତ ଭଲ ଲାଗିଲା। ବାବା ତା'ପରେ ଏ କାର୍ତ୍ତିକ ଧର୍ମ ମାସରେ ମୋର ବହୁତ ଇଚ୍ଛା ଥିଲା, ଯାହା ହେଉ ମୋର ପୂରଣ ହେଲା, ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସେଥିପାଇଁ ବହୁତ ଖୁସି, ଆଉ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବି ବହୁତ ଲାଗିଛି, ବହୁତ ଶୃଙ୍ଖଳାରେ ସମସ୍ତେ ଆସି ଦର୍ଶନ କରୁଛନ୍ତି। ଆଉ ସମସ୍ତେ ସୁଯୋଗ ଦର୍ଶନକୁ ଶୃଙ୍ଖଳାରେ ଦର୍ଶନ କରନ୍ତୁ ଆଉ ସୁଯୋଗ ଦିଅନ୍ତୁ। ଆଉ ବାବାଙ୍କର ମହିମା ଏତେ ବଡ଼ ଯେ ସେ କଳା ବଳଦକୁ ଭଡ଼ା କରିଦେଇପାରିଥିଲେ, ସେଥିପାଇଁ ତାଙ୍କ ନାମ ଧବଳେଶ୍ୱର ହିଁ ପ୍ରସିଦ୍ଧ। କେମିତି ଲାଗୁଛି ଏଠିକାର ପରିବେଶ? ବହୁତ ଭଲ ଲାଗୁଛି, ଆଉ ବହୁତ ଆମେ ଭାବିଥିଲୁ, ଯେମିତି ଆମେ ପ୍ରକୃତରେ କାଲି ଆସିବାର ଥିଲା, ଆମେ ଭାବିଥିଲୁ ବହୁତ ଭିଡ଼, ଆଉ ଭିଡ଼ରେ ଆମେ ବୋଧେ ଦେଖିପାରିବୁନି, ସୁଯୋଗ ପାଇବୁନି। ଆଉ ତ ସେଥିପାଇଁ ଆମେ ରହିକି ଆଜି ଦ୍ୱିତୀୟ ଦିନରେ ଆସିକି ଦର୍ଶନ କରିକି ଶୃଙ୍ଖଳାରେ ଆମେ ଭଲରେ ଦର୍ଶନ କରିବୁ। କ'ଣ କହିବେ ଆଜ୍ଞା, ଆଗରୁ ଆସୁଥିଲେ କେମିତି ଏବେ ଆସୁଛନ୍ତି? ଜୟ ଧବଳେଶ୍ୱର। ମୁଁ ଦୀର୍ଘ 20 ବର୍ଷ ହବ କିନ୍ତୁ ଆସେ, କିନ୍ତୁ ଡଙ୍ଗାରେ ଯାଉ। ପୋଲ ନୂଆ ପୋଲ ହେବା ଦ୍ୱାରା ଆମେ ଯେଉଁ ଝୁଲା ପୋଲ ବାଟେ ଆସୁଛୁ, ବହୁତ ଶାନ୍ତି ଶୃଙ୍ଖଳାରେ ବାବାଙ୍କ ଦର୍ଶନ ମିଳୁଛି। ଆଜି ହେଉଛି ପଞ୍ଚକର ଦ୍ୱିତୀୟ ଦିନ, ଏବଂ ଆଜି ଠାକୁର ବଡ଼ସିଂହାର ବେଶରେ ଆଜି ଅଛନ୍ତି। ତେଣୁ ପରିବେଶ ବହୁତ ସୁନ୍ଦର, ଏବଂ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଭକ୍ତ ସବୁ ଏଠାକୁ ଛୁଟି ଆସିଛନ୍ତି, ଏବଂ ମନ୍ଦିର ପରିଚାଳନା ଏବଂ ପୋଲିସମାନଙ୍କର ଶାନ୍ତି ଶୃଙ୍ଖଳା ବହୁତ ଭଲ ଲାଗୁଛି। ତେଣୁ ବାବାଙ୍କର ଏ ଯେଉଁ ପ୍ରସିଦ୍ଧି ରହିଛି ଯେ ବାବା କଳା ବଳଦକୁ ଧଳା କରିଥିଲେ, ସେଥିପାଇଁ ବାବାଙ୍କର ବହୁତ ପ୍ରସିଦ୍ଧି, ବାବାଙ୍କ ପାଖରେ ବହୁତ ମହାତ୍ମ୍ୟ ଅଛି। ତେଣୁ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ଆସୁଛନ୍ତି। ଜୟ ଧବଳେଶ୍ୱର। କ'ଣ କହିବେ ଆଜ୍ଞା ଆପଣ ଯେଉଁ ଧବଳେଶ୍ୱରଙ୍କ ପାଖରେ ଯେଉଁ ମହାତ୍ମ୍ୟ କ'ଣ ରହିଛି? ଆତ୍ମୀୟ ଧବଳେଶ୍ୱରଙ୍କର ବହୁତ ଅଖଣ୍ଡ, ଯାହାକି ଲକ୍ଷାଧିକ ଭକ୍ତ 3 ଦିନ ହେବ ଆସିକି ରାତିରୁ ପଡ଼ି ରହିଛନ୍ତି। ବାବା କଳା ବଳଦକୁ ଧଳା କରିଥିଲେ, ଧଳାକୁ କଳା କରିଥିଲେ। ଦେଖନ୍ତୁ ଲୋକଙ୍କର ଭିଡ଼ ଝୁଲା ପୋଲରେ, ଯାହାକି ଏତେ ସୁବିଧା ଝୁଲା ପୋଲରେ ଆମେ 20 ବର୍ଷ ତଳୁ ସେପଟରେ ଡଙ୍ଗାରେ ପାର ହେଉଥିଲୁ, ବିପଦଜନକ ହିସାବରେ ଆସୁଥିଲୁ, କିନ୍ତୁ ଅବିକା ସୁବିଧା ସୁଯୋଗ ହୋଇଯାଇଛି, ଯେଉଁଟାକି ଆମେ ଚାଲିକି ବାବାଙ୍କୁ ଦର୍ଶନ କରୁଛୁ। ବାବାଙ୍କର ଅଖଣ୍ଡ। ଆପଣ ଶୁଣୁଥିଲେ ଯେ ଆଗରୁ ଲୋକମାନେ ଯେଉଁ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଆସିକି ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଥିଲେ, କିନ୍ତୁ ରାଜ୍ୟ ସରକାର ଏହି ଝୁଲା ପୋଲ କରିବା ଦ୍ୱାରା ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବାକୁ ଯାଉଛନ୍ତି, ଯାହାକୁ ନେଇ ଭକ୍ତ ମହଲରେ ଉତ୍ସାହ ସୃଷ୍ଟି ହୋଇଛି, ଏବଂ ଏହାକୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜମୁଛି। ଭିଡ଼ ବଢୁଥିବା ସମୟ ସହିତ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନ୍ୟୁଜ୍ 18 ନେଟୱର୍କର ଏଜେଣ୍ଡା ମଧ୍ୟପ୍ରଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପି ସଭାପତି ଅମିତ ଶାହା। 2019 ସାଧାରଣ ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ 23 ଆସନ ଜିତିବ ବୋଲି ଦୃଢ଼ତାର ସହିତ କହିଛନ୍ତି ଅମିତ ଶାହା। ଓଡ଼ିଶାରେ ମଧ୍ୟ ବିଜେପି ବିପୁଳ ବିଜୟ ହାସଲ କରିବ ବୋଲି କହିଛନ୍ତି ଅମିତ। ଏହାସହ ପୂରା ଉତ୍ତର ପୂର୍ବରେ ବିଜେପିର ଦବଦବା ରହିବ, ଆଉ ଭୋଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ଅମିତ ଶାହା। ସବସେ ବଡ଼ା ଚଙ୍କ ଲଟରୀ ହମେ ଲଗ୍ନେ ବାଲା ହେ ଇସ୍ ବାର बंगाल से, बंगाल में हम 23 सीट जीतने जा रहे हैं, आप लिख कर रखना। ओडिशा हम स्वीप कर जाएंगे, आप लिख कर रखना। नॉर्थ ईस्ट के अंदर बहुत बड़ी बढ़ोतरी होने जा रही है, आप लिख कर रखना। पूरा पूर्वी भारत आज भारतीय जनता पार्टी के साथ और मोदी जी के साथ लामबंद होने के लिए तैयार बैठा है। समय सरी सकाळ ओडिशा को एठी रखुछु। नमस्कार।